ଘୁମୁସର ବନଖଣ୍ଡରେ ପୁଣି ଦନ୍ତା ହାତୀର ମୃତ୍ୟୁ। 6 ମାସରେ ପ୍ରାଣ ହରାଇଲେଣି 4 ହାତୀ। ଗଞ୍ଜାମ ଉତ୍ତର ଘୁମୁସର ବନଖଣ୍ଡ ତାରାସିଙ୍ଗି ବନାଞ୍ଚଳରେ କିଛି ମାସର ନିରବତା ପରେ ପୁଣି ଏକ ଦନ୍ତା ହାତୀର ମୃତ୍ୟୁ ଘଟିଛି। ମାଣପୁର ଗ୍ରାମ ନିକଟସ୍ଥ ପରିବା ଚାଷ ଜମିରୁ ଗୁରୁବାର ଏକ ଦନ୍ତା ହାତୀର ମୃତଦେହ ଠାବ କରାଯାଇଛି। ହାତୀ ମୃତ୍ୟୁ ଖବର ପାଇ ଘଟଣାସ୍ଥଳରେ ବନଖଣ୍ଡ ଅଧିକାରୀ ସୁଦର୍ଶନ ବେହେରା, ଏସିଏଫ୍ ବିକ୍ରମ ଦେବ ପଟ୍ଟନାୟକ, ଭାରପ୍ରାପ୍ତ ତାରାସିଙ୍ଗି ରେଞ୍ଜର କୃତିବାସ କୁମାର, ଜଗନ୍ନାଥ ପ୍ରସାଦ ରେଞ୍ଜର ଉମାକାନ୍ତ ଦାସ, କେନ୍ଦ୍ରୀୟ ବନାଞ୍ଚଳ ଅଧିକାରୀ କୁମାର ବେହେରା ପ୍ରମୁଖ ପହଞ୍ଚି ଅନୁଧ୍ୟାନ ଆରମ୍ଭ କରିଥିଲେ। ହାତୀଟିର ବୟସ 40ରୁ ଉର୍ଦ୍ଧ ହୋଇଥିବା ବେଳେ ଶରୀରରେ କୌଣସି କ୍ଷତଚିହ୍ନ ନଥିବା ଜଣାପଡ଼ିଥିଲା। ସେହିପରି ଅପରାହ୍ନରେ ଭୁବନେଶ୍ୱରରୁ ଏକ ଟିମ୍ ପହଞ୍ଚି ଅନୁଧ୍ୟାନ କରିଥିଲେ। ପଶୁ ଚିକିତ୍ସକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଶବ ବ୍ୟବଚ୍ଛେଦ କରିବା ପରେ ଏହାକୁ ପୋଡ଼ି ଦିଆଯାଇଛି। ବ୍ୟବଚ୍ଛେଦ ସମୟରେ ହାତୀର ପେଟ ନିକଟରେ 3ଟି ଗୋଲେଇ କଣା ଥିବା ସହ କଳା ପଡ଼ିଯାଇଥିବାରୁ ପୂର୍ବରୁ ଅନ୍ୟ କୌଣସି ଦନ୍ତା ସହ ଝଗଡ଼ାରୁ ଏଭଳି କଣା ହୋଇଥିବା କିମ୍ବା ଅନୁମାନ ଖାଦ୍ୟନଳୀ ସଂକ୍ରମଣ ଯୋଗୁଁ ଦନ୍ତାର ମୃତ୍ୟୁ ଘଟିଥିବା ପ୍ରାଥମିକ ତଦନ୍ତରୁ ଅନୁମାନ କରାଯାଉଥିବା ବିଭାଗ ପକ୍ଷରୁ କୁହାଯାଇଛି। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ପ୍ରକୃତ କାରଣ ଜଣାପଡ଼ିବ ବୋଲି ଡିଏଫ୍ଓ ସୁଦର୍ଶନ ବେହେରା କହିଛନ୍ତି। ଭଞ୍ଜନଗରରୁ ଗୋବିନ୍ଦ ଚନ୍ଦ୍ର ଗୌଡ଼ଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍, ଓଡ଼ିଶା।